हाय फ्रेंड्स, नमस्कार। केमती अछंती आपण माने समस्त? आशा करछि समस्त बहुत ही भल रे थिबे। तो जेमती कि आपण टाइटल ले देख सचन लेखा आइ छि, आपण जदि भल तो सब वास्तु भल। काहे कि एमती मु लेखि छि, चलंतु गोटे कहानी द्वारा मु आपणकु बुझौ छि। चलंतु कहानी टी एटू स्टार्ट करि। तो गोटे जगह रे गोटे कपल रहउथिले, तो हठात दिन से इच्छा कले गोटे जगह टे किणबे, गोटे घर टे करबे। जेमती नॉर्मली आमे भी चिंता करू सेमती। तो सेमाने गोटे जगह देखिबाकु गले, से जगह टी तांको बहुत भल लागिला। कारण सेठी गोटे आंब गछ टे थिला, कारण आंब गछ तांको जो वाइफ जे थिले तांको बहुत पसंद, सेतिपई से जगह टी को किणि देले। किणि घर भी करनेले, रहिले भी सेठी आराम से बढ़िया से रहिले, खुशी रे रहउथिले। दिने तांकर गोटे सांग आसिथिला, सेठू से सेठू कहला कि घर तो करनेलु, सबकिछ ठीक अछि, आउ घरर वास्तु जानिछु तो, वास्तु ठीक देखैछु तो, वास्तु ठीक अछि कि नै। ସେଠୁ ସେମାନଙ୍କ ମନରେ ତ କେବେ ନଥିଲା ଏସବୁ ଜିନିଷ, ସେ ଯେମିତି କହିଲେ ସେଠୁ ତାଙ୍କ ମନରେ ଆସିଲା, ଯେମିତି ଗୋଟେ ନର୍ମାଲ ମଣିଷର ଆସିଯାଏ ଗୋଟେ କିଏ ଗୋଟେ କ'ଣ କହିଦେଲେ। ସେମିତି ସେ ସେଠୁ କହିଲେ କି ହଉ ନା, ଆମେ ତ ସେଇଟା କରିନୁ, ହଉ ଠିକ ଅଛି, ଆମେ ନହେଲେ ଗୋଟେ ବାସ୍ତୁ ଯିଏ ଏକ୍ସପର୍ଟ ଥିବେ ତାଙ୍କୁ ଡାକିକି ଆମେ ଟିକେ ଦେଖେଇଦେବା ଘରକୁ। ସେ କହିଲେ ହଁ ଦେଖେଇଦିଅ। ସେଠୁ ତାଙ୍କ ସାଙ୍ଗ ତ ପଳେଇଗଲେ, ସିଏ ସେଠୁ ବସିପଡ଼ିଲେ ରିସର୍ଚ୍ଚ କରିବା ପାଇଁ, ଯା କିଏ ଗୋଟେ ଭଲ ବାସ୍ତୁ ଏକ୍ସପର୍ଟ ମିଳିବ ଯାହାକୁ ଆମେ ଆମ ଘରର ବାସ୍ତୁଟା ଟିକେ ଦେଖେଇବା, କାଳେ କେଉଁଠି କ'ଣ ଥିବ ଗଡ଼ବଡ଼ ଦୋଷ ଥିବ ତ ଆମେ ଠିକ୍ କରିବା। ସେଠୁ ଆମେ ରିସର୍ଚ୍ଚ କରି ଜଣକୁ ପାଇଗଲେ, ସେଠୁ ଗୋଟେ ବହୁତ ବଡ଼ ବାସ୍ତୁ ଏକ୍ସପର୍ଟକୁ। ସେଠୁ ସିଏ ସେଠୁ ତାକୁ କଣ୍ଟାକ୍ଟ କଲେ, ସିଏ ବହୁତ ହି ବିଜି ଲୋକ, ଯିଏ ଏକ୍ସପର୍ଟ ଜଣେ ଥିଲେ ସେ ବହୁତ ହି ବିଜି ଲୋକ, ସେ ତଥାପି ତାଙ୍କ ବିଜି ସେଡ୍ୟୁଲରୁ ତାଙ୍କୁ ଟାଇମ୍ ଦେଲେ। କହିଲେ ହଉ ଠିକ୍ ଅଛି, ମୁଁ ଯିବି ଆପଣଙ୍କ ଘର ଦେଖିବି। ସେଠୁ ସେଦିନ ଆସି ପହଞ୍ଚିଲେ ବି ତାଙ୍କ ଟାଇମ୍ ହିସାବରେ ଆସି ପହଞ୍ଚିଗଲେ। ଇଏ ଗଲେ ଏୟାରପୋର୍ଟରୁ ତାଙ୍କୁ ରିସିଭ୍ କଲେ, ତାଙ୍କ ହଜବେଣ୍ଡ ଯିଏ ସେ ଯାଇକିନା ତାଙ୍କୁ ରିସିଭ୍ କଲେ ସେ ବାସ୍ତୁ ଏକ୍ସପର୍ଟକୁ। ତାଙ୍କୁ ନେଇ ଗୋଟେ ବଢ଼ିଆ ହୋଟେଲରେ ଖୁଆଇଲେ, ବଢ଼ିଆ ସେ ଗୋଟେ ମିଲ୍ କରେଇଲେ। ତାପରେ ସେମାନେ ଦୁଇ ଜଣ ଯାକ ତାଙ୍କ ଗାଡ଼ିରେ ବାହାରିଲେ ଘର ଆଡ଼କୁ। ସେଠୁ ସେ ରାସ୍ତାରେ ଆମେ ଯାଉଥାନ୍ତି, ଯେଉଁ ବି ଗାଡ଼ି ସେଠି ଓଭରଟେକ୍ କରିବାକୁ ଚାହୁଁଥାଏ ଇଏ ତାଙ୍କୁ ରାସ୍ତା ଦେଇଦେଉଥାନ୍ତି, ମାନେ ଗୋଟେ ସାଇଡ଼କୁ ହେଇଯାଉଥାନ୍ତି, ସେ ଗାଡ଼ି ଆଗକୁ ପଳେଇ ଯାଉଥାଏ। ଏମିତି କରି ଦୁଇ ତିନିଟା ଗାଡ଼ି, ଚାରିଟା ପାଞ୍ଚଟା ଏମିତି ଗାଡ଼ି ଆଗକୁ ଆଗକୁ ପଳେଇଗଲେ। ଇଏ କିନ୍ତୁ ତାଙ୍କ ନର୍ମାଲ ସ୍ପିଡ଼ରେ ଯାଉଥାନ୍ତି ଆଉ ତାଙ୍କୁ ଜାଗା ମାନେ ବାଟଟା ଦେଇଦେଉଥାନ୍ତି। ସେଠୁ ସେ ବାସ୍ତୁ ଏକ୍ସପର୍ଟ ଯିଏ ସେ ଦେଖିଲେ, କାହିଁକିନା ସେ ଦେଖିଲେ କି ଏବେ ତ ଯାଇପାରିବେ କାହିଁ, ତାଙ୍କୁ ଆଗ ଛାଡ଼ୁଛନ୍ତି। ସେଠୁ ତାଙ୍କୁ ପଚାରିଲେ, କହିଲେ ଆଜ୍ଞା ଆପଣ ଯୋଉ ସମସ୍ତଙ୍କୁ ରାସ୍ତା ଦଉଛନ୍ତି, ଆପଣ କାହିଁ ପଛକୁ ରହୁଛନ୍ତି? ସେଠୁ ସେ ହସିଲେ, ସେ ସେଠୁ କହିଲେ ନାଇଁ, ସେମାନେ ଯିଏ ବି ମୋତେ ଓଭରଟେକ୍ କରିବାକୁ ଚାହୁଁଛି ନିଶ୍ଚିତ ସେ ବହୁତ ବ୍ୟସ୍ତ ଥିବେ, ତାଙ୍କର କେଉଁଠି ଗୋଟେ ଜଲ୍ଦି ପହଞ୍ଚିବାକୁ ଥିବ, ମୋଠୁ ତାଙ୍କୁ ଜଲ୍ଦି ଥିବ ପହଞ୍ଚିବାର, ତ ସେଥିପାଇଁ ମୁଁ ତାଙ୍କୁ ରାସ୍ତା ଦେଇଦେଉଛି, କାହିଁକି ଗୋଟେ ମୋ ପାଇଁ ସେମାନେ ଅସୁବିଧା ଭୋଗ କରିବେ, ତ ମୁଁ ସେଥିପାଇଁ ତାଙ୍କୁ ରାସ୍ତା ଦେଇଦେଉଛି, କାରଣ ଆମକୁ ତ ସେମିତି କିଛି ଜଲ୍ଦି ନାହିଁ, ତ ଆମେ ତ ଆରାମସେ ବି ପହଞ୍ଚି ପାରିବା, ତ ସେଥିପାଇଁ ମୁଁ ତାଙ୍କୁ ରାସ୍ତା ଦଉଛି, ସେ ଯେମିତିକି ତାଙ୍କ ଜାଗାରେ ତାଙ୍କ କାମରେ ଆଗେ ପହଞ୍ଚି ପାରନ୍ତି। ସେଠୁ ବାସ୍ତୁ ଏକ୍ସପର୍ଟ ଆଉ କିଛି କହିଲେନି, ଟିକେ ହସିକି ରହିଗଲେ, ଟିକେ ମୁସ୍କୁରାଇଲେ, ଟିକେ ରହିଗଲେ। ସେଠୁ ଏମିତି ଯାଉଛନ୍ତି ଯାଉଛନ୍ତି, ଯେହେତୁ ତାଙ୍କ ଗୋଟେ ନର୍ମାଲ ସ୍ପିଡ଼ରେ ଥିଲା ଗାଡ଼ି, ହଠାତ୍ ଗୋଟେ ଛୁଆ ଦୌଡ଼ିକି ଖେଳୁଥିଲା, ଦୌଡ଼ିକି ରାସ୍ତାକୁ ଆସିଗଲା ମଝିକୁ। ସେଠୁ ଯେମିତି ଆସିଗଲେ ମାନେ ସଡନ୍ଲି ବ୍ରେକ୍ ଲଗେଇଦେଲେ, ବ୍ରେକ୍ ଲଗେଇଦେଲେ ସେଠୁ ସାଙ୍ଗେ ସାଙ୍ଗେ ଛୁଆଟି ତାର ମାନେ ପଳେଇଲା ଦୌଡ଼ିକି। ସେଠୁ ଇଏ ସାଙ୍ଗେ ସାଙ୍ଗେ ସେଠି ଅଟକିକି ରହିଲେ, ମାନେ 5 ମିନିଟ୍ ଖଣ୍ଡେ ଅଟକିକି ରହିଲେ। ସେଠୁ ସେ ବାସ୍ତୁ ଏକ୍ସପ୍ଲୋର ସେଠୁ ସାଙ୍ଗେ ସାଙ୍ଗେ ସେପଟରୁ ଆଉ ଗୋଟେ ଛୁଆ ବି ଦୌଡ଼ିକି ଆସିଲା, ସେତିକି 5 ମିନିଟ୍ ଭିତରେ ସେ ଗୋଟେ ଛୁଆ ବି ଦୌଡ଼ିକି ଆସିଲା। ସେତିକିବେଳେ ବାସ୍ତୁ ଏକ୍ସପର୍ଟ ପଚାରୁଥିଲେ କାହିଁକି ଅଟକିଛ ବୋଲି, ସେ କିଛି ରିପ୍ଲାଏ କରିନଥିଲେ। ସେଠୁ ଗୋଟେ ଛୁଆ ସାଙ୍ଗେ ସାଙ୍ଗେ ଦୌଡ଼ିକି ସେପଟରୁ ଆସିଲା, ଆସିକି ସିଏ ବି ପଳେଇଗଲା। ସେଠୁ ସେ ସାଙ୍ଗେ ସାଙ୍ଗେ କହିଲେ କି ଦେଖିଲେ ନା, ମୁଁ ସେଇଥିପାଇଁ ଅଟକିଥିଲି, କାରଣ ମୁଁ ଜାଣିଥିଲି ଗୋଟେ ଛୁଆ ମାନେ ଏଠି ଖେଳୁଛି, ଦୌଡ଼ିକି ଯାଇଛି, ମାନେ ଆଉ ଗୋଟେ ଛୁଆ ନିଶ୍ଚିତ ଆସୁଥିବ, ତ ମୁଁ ସେଇଥିପାଇଁ ମୁଁ ଏଠି ୱେଟ୍ କଲି 5 ମିନିଟ୍ କି କାଳେ ଆଉ କେଉଁ ଛୁଆ ଆସୁଛି କି, ତ ସେଥିପାଇଁ ମୁଁ ଏଠି ଟିକେ ସମୟ ଗାଡ଼ିଟା ୱେଟ୍ କରିଦେଲି, ମାନେ ଟିକେ ରଖିଦେଲି। ସେଠୁ ବାସ୍ତୁ ଏକ୍ସପର୍ଟ ହେଲା ଅନେଇଲେ, ହସିଲେ, ଆଉ କିଛି କହିଲେନି। ସେଠୁ କହିକିନା ସେମାନେ ପୁଣି ଆଗକୁ ଚାଲିଲେ, ଯାଇକି ସେଠୁ ତାଙ୍କ ଗେଟ୍ ଭିତରେ ପଶିଲେ। ଗେଟ୍ ଭିତରେ ପଶି ଯେତେବେଳେ ଗାଡ଼ି ଗେଟ୍ ଭିତରେ ପଶିଛି ନା, ହଠାତ୍ କିନା ବହୁତ ସାରା ଚଢ଼େଇ ଉଡ଼ିଗଲେ, ମାନେ କେଉଁଠି ସବୁ ଚଢ଼େଇ ଥିଲେ ସବୁ ଉଡ଼ିଗଲେ, ଉଡ଼ିଗଲେ ଯେମିତି ସେ ସେଠୁ ଦେଖିଦେଲେ ଚଢ଼େଇ ଗୁଡ଼ା ଉଡ଼ିଯାଉଛି। ସେଠୁ ସାଙ୍ଗେ ସାଙ୍ଗେ ସେ ତାଙ୍କ ସେ ବାସ୍ତୁ ଏକ୍ସପର୍ଟକୁ କହିଲେ କି ସାର୍ ଆପଣ ଟିକେ ବସିଥାନ୍ତୁ, ଟିକେ ଲେଟ୍ରେ ବାହାରିବେ, ହଁ କାହିଁକିନା ଇଏ ଡୋର୍ଟା ଖୋଲିଛନ୍ତି, ସାଙ୍ଗେ ସାଙ୍ଗେ ଚଢ଼େଇ ଉଡ଼ିକି ଯାଇଛନ୍ତି। ସେଠୁ ସେ କହିଲେ କି କାହିଁ କ'ଣ ହେଲା କି, କହିଲା ମୋତେ ଲାଗୁଛି କି ହେଲା ନିଶ୍ଚିତ ଆମର ଯେଉଁ ଆମ୍ବ ଗଛ ଅଛି ନା, ସେଠି ଛୁଆମାନେ ଆସିକି ଆମ୍ବ ତୋଳୁଥିବେ, ଆଉ ସେଇଥିପାଇଁ ତ ଏତେ ଚଢ଼େଇ ଉଡ଼ିକି ଗଲେ, ମାନେ ଏଠି ଚଢ଼େଇମାନେ ଥିଲେ ସେଇଠି ନା, ତ ସେମାନେ ଉଡ଼ିକି ଗଲେ, ତ ସେମାନେ ଆମ୍ବ ତୋଳୁଥିବେ, ଯଦି ଆପଣ ଆମ ଗାଡ଼ିର ଆବାଜ ଶୁଣିବେ ସେମାନେ ନିଶ୍ଚିତ ସେମାନେ ଟିକେ ଡରିଯିବେ, ପଡ଼ିପାଡ଼ିଯିବେ, କାଳେ ତାଙ୍କ ଗୋଡ଼ ହାତ ପୁଣି ବି ଖଣ୍ଡିଆ ଖାପରା ହେଇଯାଇପାରେ, ସେମାନେ ନିଶ୍ଚିତ ଆମ୍ବ ନେବା ପାଇଁ ଆସିଛନ୍ତି ଆମ୍ବ ଖାଇବା ପାଇଁକା। ସେଠୁ ସେ ଏକ୍ସପର୍ଟ କହିଲେ ଯେଉଁ ତ ଆପଣ କେମିତି ଜାଣିଲେ ସେମାନେ ଆମ୍ବ ହେଲା ନେବା ପାଇଁ ଆସିଛନ୍ତି ଖାଇବାକୁ,
चोरी कहीं करें चोरी कहीं करेंगे आमटे से खाया आसुच्च तो से नाक आसमें ये टी भी डिस्टर्बेन्स करवा तेल से निश्चित आंब गचर तरतर ही ओल्ल तो पड़जे निश्चित सेठू से वास्तु एक्सपर्ट कहले सी से कौन कले ना एमती कहीदेले कहीदेलापर से किस समय पर कहे चलते एवं आम घर को जी छुआ मैंने पड़े जाइए टी वेट कले ना तो सेठू कहे छुआ मैंने पड़े जाइए सेठू से वास्तु एक्सपर्ट कहे मोर आ आप घर भितर को जी दरकार नहीं सेठी कहे कहीं एमती कहीं कौन आप आसे बाटर मो घर देखापी का मो घर वास्तु ठीक करनेपीका से कहले कि नाई मत आ दरकार नहीं जो लोकर मन ही एत भल जो लोक निजे ही एत भल तार वास्तुदोष कौन आसबा घरे कहीं आपत सब निजू आगे पर रही कथा चिंता कले मैंने सी से गाड़ी रे, जो मैंने ओवरटेक करते हुए तो से ओवरटेक करा हुए मन मेन्टालीटी आसुच्च फिर भी आप मन भावुं कि काले कौट जल्दी पहुँचार थी काले किसी असुविधा थी आपंक रास्ता दौंते से छुआ जो दीटा दौड़ी आसे रास्ता मझेरे बापा माँ भी सीठ थी से जगि पार बट से जगूना आपड़ी गाड़ी स्लो करदे कारण आप जानदे कि गोटे छुआ गला मैंने आ गए छुआ आसू ही थी आपठ भाभीदे ये आप गई आंब चोरी करने छुआ आसुच्च फिर भी आप कहे ना से आंब खाइबा आंब नाक आसुच्च तो आम डिस्टर्ब करानी कहीं डिस्टर्ब कले मैंने कहो डिस्टर्ब मैंने गाड़ीटा जब आम ये करचु मैंने आसिक पहुँचला तो डोर पकाचु तो साउंड से गड़ी पड़े गुड़ा तो भांगी तो आपठ आगे आउ जो कथा चिंता करले मान तार किसी असुविधा नई जाऊ आमपाई का तो जो लोकर मनोबृत्ति एत भल मन ही एत परिष्कार एत निर्मल तो तार घर कौन बा वास्तुदोष रोक तो से सांग मैंने यही कहानी मुझे आपको यह ही जाना चाहती निज मन को भल करूँ कहीं के भावतुनि मो घर मोर वास्तु प्रोब्लेम अच्छी मोर देह भल हो कि मोर या होनी मोर से होनी नुहे से आम मन जदि आम ठीक रखा ना पॉजिटिव जोटा कहते पॉजिटिव भावना मैंने आम जब पॉजिटिव भावना रखा ना सबू तो मनीष जीवन तो सेमती आज असुविधा कल सुविधा एम चल थाए तो आम जब से पॉजिटिवनेस नहीं आसवा ना तो आम घर भी वास्तु ठीक हो भावानी घर को केवे दोष दवानी घरे आमर कि प्रोब्लेम अच्छे तो ये कहानी केमती लगला मत निश्चित कमेंट द्वारा जनइबे जदि आपण मन भल लगी था तो निश्चित लाइक सेयर टे करेबे आज सांग भितर निश्चित सेयार करेंगे सांग मैंने भी जानतु स्टोरीटा तो भी सेयार करेंगे आप सब्सक्राइब करना निश्चित सब्सक्राइब करेबे तो चलतु आज ये देखा नेक्स्ट वीडियो पुणी गोटे नुआ मोटिवेशन वीडियो सहित आसबी टिल देन टेक केयर एंड बाय बाय।